ମନୁଷ୍ୟ ଶରୀରରେ ହାଡ଼ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। କହିବାକୁ ଗଲେ, ଯେଉଁ ମଣିଷର ହାଡ଼ ଯେତେ ଶକ୍ତିଶାଳୀ, ସେ ମଣିଷ ବାହାରୁ ସେତେ ଷ୍ଟ୍ରଙ୍ଗ ହୋଇଥାଏ। ଆମେ ନିତିଦିନର ଜୀବନରେ ଏମିତି କିଛି ଖାଦ୍ୟ ଖାଇଥାଉ, ଯାହା ଆମର ଶରୀରର ହାଡ଼କୁ ବହୁତ କ୍ଷତି ପହଞ୍ଚାଇଥାଏ। ତ ସେହି ଖାଦ୍ୟ ଗୁଡ଼ିକୁ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଇ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଶରୀରର ହାଡ଼କୁ ମଜବୁତ ରଖିବା ପାଇଁ ଆମକୁ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡିର ଆବଶ୍ୟକ ହୋଇଥାଏ। କିନ୍ତୁ ଦିନସାରା ଆମେ ବହୁତ ଏମିତି ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଫୁଡ଼୍ ଏବଂ ନ୍ୟୁଟ୍ରିସନ୍ ଏକ୍ସପର୍ଟଙ୍କ କହିବା ଅନୁସାରେ, ଏମିତି ଅନେକ ଖାଦ୍ୟ ଅଛି, ଯାହା କ୍ୟାଲସିୟମ୍ ଏବଂ ଭିଟାମିନ୍ ଡିକୁ ଶରୀରରେ ଠିକ୍ ଭାବରେ ବିଶୋଷିତ କରିନଥାଏ। ଏହା ଯୋଗୁଁ ହେଉଥିବା କ୍ୟାଲସିୟମ୍ ଅଭାବକୁ ଶରୀର ହାଡ଼ରୁ ନେଇ ପୂରଣ କରିଥାଏ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇ ଫ୍ରାକ୍ଚର ବା ଭାଙ୍ଗିବା ହେବାର ଆଶଙ୍କା ବଢ଼ିଯାଏ। ତ ଚାଲନ୍ତୁ ଜାଣିବା ଏମିତି କିଛି ଖାଦ୍ୟ ବିଷୟରେ। ତ ପ୍ରଥମେ ଆସୁଛି ଚିନି ଜାତୀୟ ଖାଦ୍ୟ। ଚିନି ଜାତୀୟ ଖାଦ୍ୟ ଓ ପାନୀୟରେ ଫସ୍ଫରିକ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ବହୁ ମାତ୍ରାରେ ଥାଏ। ଏହାକୁ ଅଧିକ ମାତ୍ରାରେ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ। ଏମିତିରେ ହାଡ଼ ଭାଙ୍ଗିବା ସମସ୍ୟା ବଢ଼ିପାରେ। ନମ୍ବର ସେକେଣ୍ଡରେ ଆସୁଛି ପ୍ୟାକେଟ୍ ବା ପ୍ରୋସେସ୍ଡ ଫୁଡ଼୍। ପ୍ୟାକେଟ୍ରେ ଆସୁଥିବା ପ୍ରୋସେସ୍ ଫୁଡ଼୍ ବା ତିଆରି ହୋଇଥିବା ଖାଦ୍ୟରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ରହିଥାଏ। ଏହା ଶରୀରରେ କ୍ୟାଲସିୟମର ମାତ୍ରା କମ୍ କରିଥାଏ। ଏହା ଯୋଗୁଁ ହାଡ଼ ମଧ୍ୟ ଦୁର୍ବଳ ହୋଇଯାଏ। ଏହାପରେ ନମ୍ବର 3ରେ ଆସୁଛି ନମକିନ୍ ଓ ଚିପ୍ସ। ନମକିନ୍ ବା ଖଟା ମିଠା ଚିପ୍ସ ଭଳି ସ୍ନାକ୍ସରେ ସୋଡ଼ିୟମର ମାତ୍ରା ବହୁତ ଅଧିକ ରହିଥାଏ। ଏହାକୁ ଅଧିକ ଖାଇଲେ ଶରୀରର କ୍ୟାଲସିୟମ ମୂତ୍ରାଶୟରୁ ବାହାରକୁ ପଳାଇ ଯାଇଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଏହାପରେ ନମ୍ବର 4ରେ ଆସୁଛି ଜଙ୍କ ଫୁଡ଼୍। ବର୍ଗର, ପିଜା, ପାସ୍ତା ଆଦି ଜଙ୍କ ଫୁଡ଼୍ରେ ସୋଡ଼ିୟମ ଅନେକ ମାତ୍ରାରେ ରହିଥାଏ। ଏହା ମଧ୍ୟ ଶରୀରରେ କ୍ୟାଲସିୟମର ମାତ୍ରାକୁ କମ୍ କରିଥାଏ, ଯାହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଇଥାଏ। ତ ଏବେ ଫ୍ରେଣ୍ଡସ୍, ଜାଣିବା କିଛି ଖାଦ୍ୟ ଯେଉଁଥିରେ କ୍ୟାଲସିୟମର ମାତ୍ରା ସର୍ବାଧିକ ରହିଥାଏ, ଯେମିତିକି ଦହି, ଗାଈ କ୍ଷୀର, କୋବି, ପାଳଙ୍ଗ ଶାଗ, ପନିର, ମାଛ ଇତ୍ୟାଦି।